ନିଆଁରେ ପୋଡ଼ି ହୋଇ ପରିବାରର ଚାରି ଜଣ ଗୁରୁତର। ଝାରସୁଗୁଡ଼ା ବଜରା ନଗରରେ ଘଟିଛି ଅଭାବନୀୟ ଘଟଣା। ରାତିରେ ଘରେ ଶୋଇଥିବା ବେଳେ ମା ପୁଅ ଝିଅ ସମେତ ନାତୁଣୀ ପୋଡ଼ି ହୋଇ ଗୁରୁତର ହୋଇଛନ୍ତି। ସମସ୍ତଙ୍କୁ ଉଦ୍ଧାର କରି ରାଉରକେଲା IGHକୁ ସ୍ଥାନାନ୍ତର କରାଯାଇଛି। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ ଘଟଣାସ୍ଥଳରେ ବ୍ରଜରାଜ ନଗର ପୋଲିସ ପହଞ୍ଚି ଛାନବିନ ଜାରି ରଖିଛନ୍ତି। ତେବେ ଯାହା ବଡ଼ ଖବର ଆସି ପହଞ୍ଚିଛି, ନିଆଁରେ ପୋଡ଼ି ହୋଇ ଗୋଟିଏ ପରିବାରର ଚାରି ଜଣ ଗୁରୁତର। ଝାରସୁଗୁଡ଼ା ବ୍ରଜରାଜ ନଗରରେ ଘଟିଛି ଏହି ଅଗ୍ନିକାଣ୍ଡ। ରାତିରେ ଘରେ ଶୋଇଥିବା ବେଳେ ମା ପୁଅ ଝିଅ ସମେତ ନାତୁଣୀ ପୋଡ଼ି ହୋଇ ଗୁରୁତର ହୋଇଛନ୍ତି। ତେବେ ସମସ୍ତ ଗୁରୁତରଙ୍କୁ ଉଦ୍ଧାର କରାଯାଇ ରାଉରକେଲା IGH ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ସମ୍ପର୍କିତ ଅଧିକ ସୂଚନା ଦେବେ ଝାରସୁଗୁଡ଼ାର ପ୍ରତିନିଧି ସୁରେନ୍ଦ୍ର ବାରିକ ଆମ ସହିତ ଫୋନ୍ ଇନ୍ରେ ଯୋଡ଼ି ହୋଇଛନ୍ତି। ସୁରେନ୍ଦ୍ର, ଯାହା ଏକ ଦୁଃଖଦ ଘଟଣା ପହଞ୍ଚିଛି, ଘରେ ଶୋଇଥିବା ବେଳେ ଚାରି ଜଣ ଗୁରୁତର ଆହତ ହୋଇଛନ୍ତି ପୋଡ଼ି ହୋଇ, ତେବେ କିଭଳି ଭାବେ ଏହି ଅଗ୍ନିକାଣ୍ଡ ଲାଗିଲା ଏବଂ କ'ଣ ଅଧିକ ଅପଡେଟ୍ ରହିଛି ସୁରେନ୍ଦ୍ର? ଦେଖନ୍ତୁ ସ୍ୱପ୍ନା, ନିଶ୍ଚିତ ଭାବେ ଆମେ କହିପାରିବା ନିଶ୍ଚିତ ଭାବେ ଗୋଟେ ଅଭାବନୀୟ ଘଟଣା। ଗତକାଲି ବିଳମ୍ବିତ ରାତିରେ ବ୍ରଜାନଗର ହରିଓମ ବିହାରରେ ଯୋଉ ଗୁରମିତ ସିଂ ବୋଲି ସ୍ୱର୍ଗତ ପରେ ଏଇ ଘଟଣା ଘଟିଛି। ତ ଏଠି ସୂଚନା ଯୋଗ୍ୟ ଯେ ଗୁରମିତ ସିଂଙ୍କ ଗତକାଲି ଶ୍ରାଦ୍ଧ ବାର୍ଷିକୀ ଥିଲା, ସେଥିରେ ପରିବାର ଲୋକ ହେଲେ ସାମିଲ ହେଇଥିଲେ ଏବଂ ହଠାତ୍ କାଲି ଗତକାଲି ବିଳମ୍ବିତ ରାତିରେ ଶୋଇଥିବା ବେଳେ ଅଗ୍ନିକାଣ୍ଡ ଘଟିଛି ଏବଂ ଏଥିରେ ସ୍ୱର୍ଗତ ଗୁରମିତ ସିଂଙ୍କର ସ୍ତ୍ରୀ ବଲଜିତ କୌର, ତାଙ୍କର ଝିଅ ମଞ୍ଜିତ କୌର, ନାତୁଣୀ ଇସ୍ମିତ କୌର ଓ ପୁଅ ରାଜେନ୍ଦ୍ର ସିଂ ଜଳିଯାଇଥିଲେ। କିନ୍ତୁ ଏହି ଘଟଣା ଯୋଉ ଆଖପାଖ ପଡ଼ୋଶୀ ଲୋକ ଜାଣିବା ପରେ ହଠାତ୍ ତାଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ତୁରନ୍ତ ତାଙ୍କୁ IGHକୁ ସ୍ଥାନାନ୍ତର କରାଯାଇଛି। ଆଜି ସକାଳୁ ତ ବ୍ରଜାନଗର ପୁଲିସ ଛାନବିନ ଜାରି ରଖିଛି, କିନ୍ତୁ ଆମେ ଝାରସୁଗୁଡ଼ା ଏସ୍ପିଙ୍କ ସହିତ ଯାହା ଯୋଗାଯୋଗ କରୁଥିଲୁ, କ'ଣ ପାଇଁ ଘଟଣା ଘଟିଛି, ପ୍ରକୃତରେ ସେଟା ଦୁର୍ଘଟଣା ନା ଅନ୍ୟ କିଛି କାରଣ ଅଛି, ସାଇଣ୍ଟିଫିକ ଟିମ୍ ପହଞ୍ଚି ତଦନ୍ତ କରିବ। କାରଣ ପୂର୍ବରୁ ହେଲେ ବ୍ରଜାନଗରରେ କିଛି ମାସ ଆଗରୁ ଏମିତି ଅଗ୍ନିକାଣ୍ଡ ଘଟିକି ଜଣେ ମୃତ୍ୟୁବରଣ କରିଥିଲେ, ତ କିଛି କିଛି କନ୍ସ୍ପିରେସି ଅଛି କି ସେ ଦିଗକୁ ମଧ୍ୟ ପୁଲିସ ତଦନ୍ତ କରୁଛି। ପଟନା, ତେବେ ସୁରେନ୍ଦ୍ର, ଘରେ ଆଉ କେହି ଲୋକ ଥିଲେ ନା କେବଳ ଏତିକି ଯେଉଁ ଚାରି ଜଣ ଗୁରୁତର ହୋଇଛନ୍ତି? ନା, ସେଇ ଘରେ ଉପର ମହଣ୍ଡରାରେ ଅନ୍ୟ ଦୁଇ ଜଣ ଥିଲେ, କିନ୍ତୁ ସେଠି ଆମେ ଗୋଟେ ଆମେ ଲକ୍ଷ୍ୟ କରିପାରୁଛୁ ଯେ ସେଠି ରୁମ୍ ହିଟର ହେଲେ ମଧ୍ୟ ଥିଲା, ତ କ'ଣ କିଛି ଇଲେକ୍ଟ୍ରିକ ସର୍ଟ ସର୍କିଟ ଯୋଗୁଁ ହେଇଛି ନା ଅନ୍ୟ କିଛି କାରଣ ହେଇଛି, ସେ ନିକଟକୁ ମଧ୍ୟ ପୁଲିସ ଛାନବିନ ଜାରି ରଖିଛି। ସପ୍ତାହ ନିଶ୍ଚିତ ଭାବେ ନିଆଁରେ ପୋଡ଼ି ହୋଇ ପରିବାରର ଚାରି ଜଣ ଗୁରୁତର। ଝାରସୁଗୁଡ଼ା ବ୍ରଜରାଜ ନଗରରେ ଘଟିଛି ଏହି ଅଭାବନୀୟ ଘଟଣା। ତେବେ ପୋଲିସ ଘଟଣାର ଛାନବିନ ଆରମ୍ଭ କରିଛି। ଧନ୍ୟବାଦ ସୁରେନ୍ଦ୍ର ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ।